ଦୁଃଖ ଲାଗୁଯାଉଛି। ପ୍ରଥମ କଥା ହଉଛି ବହୁତ କଷ୍ଟ ଲାଗୁଛି ବି, ଗୋଟେ କଳାକାରର ନିଧନ କିମ୍ବା କଳାକାରର ଦେହାନ୍ତ ଗୋଟେ କଳାକାର ହିସାବରେ ସହ୍ୟ କରି ହବନି। ପ୍ରଥମ କଥା, ସୁଶାନ୍ତ ସିଂ ରାଜପୁତ ଆଜିକା ଦିନରେ ସବୁଠାରୁ ଶ୍ରେଷ୍ଠ କଳାକାର ମୁଁ କହିବି, କାରଣ କାଳୀ ପଛୁଏ ହଉ କିମ୍ବା MS ଧୋନି ହଉ, ତାଙ୍କର ଯାଦୁକାରିତା ଯିଏ ଦେଖିଛି ସେ ନିଶ୍ଚିତ ଭାବରେ ମାନିବ ଯେ ସେ ଜଣେ ଶ୍ରେଷ୍ଠ କଳାକାର ହିସାବରେ ଆଗକୁ ପ୍ରତିପାଦିତ କରୁଥିଲେ ଏବଂ ଆଗକୁ ବି ଆହୁରି ପ୍ରତିପାଦିତ କରିଥାନ୍ତେ ବହୁତ କଥା। କିନ୍ତୁ ପ୍ରଥମ ଆତ୍ମହତ୍ୟାଟା ଶୁଣିଲା ପରେ ମତେ ପୁଣି ଥରେ ଆହୁରି କଷ୍ଟ ଦେଲା, କାରଣ ଯୋଉ ଲୋକର ଭବିଷ୍ୟତ, ଯୋଉ କଳାକାରର ଭବିଷ୍ୟତ ଏତେ ଲମ୍ବା ଥିଲା ଯେ ଜୀବନରେ ବହୁତ ଲୋକଙ୍କୁ ମନୋରଞ୍ଜନ ଦେଇପାରିଥାନ୍ତେ, ସେ କାହିଁକି ଆତ୍ମହତ୍ୟା କଲେ, ସେଇଟା ପ୍ରଥମ ଦୁଃଖର କଥା। କିନ୍ତୁ ମୁଁ ଏତିକି କହିବି ଯେ ଯୋଉ କଳାକାର ମାନେ, କଳାକାର ଅବସାଦ ଭିତରେ ରୁହେ, କଳାକାର କଷ୍ଟ ନିଜେ ପାଏ, ଅନ୍ୟକୁ ଖୁସି ବାଣ୍ଟେ, ଅନ୍ୟକୁ ପ୍ରୋତ୍ସାହିତ କରେ, ଅନ୍ୟକୁ ଭଲ ବାଟ ଦେଖାଏ, କାରଣ ଯୋଉ କଳାକାର ନିଜେ କଷ୍ଟ ପାଇକି ନିଜେ ଅସୁବିଧାରେ ରହିକି ଖୁସି ବାଣ୍ଟିବା ଜାଗାରେ ନିଜେ ଆତ୍ମହତ୍ୟା କରୁଛି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ କହିବି ଯେକୌଣସି କଳାକାର ଏସବୁ କରିବା ପାଇଁ ପ୍ରଥମେ ଭାବୁଛନ୍ତି, ସେମାନେ ପ୍ରଥମେ ଭାବିବା ଉଚିତ ଯେ ଦୁନିଆରେ ତାଙ୍କୁ ବହୁତ ଲୋକ, ବହୁତ ପ୍ରଶଂସକ ଅପେକ୍ଷା କରିଛନ୍ତି, ଯୋଉମାନେ ତାଙ୍କୁ ଦେଖିବା ପାଇଁ ଚାହାନ୍ତି, ତାଙ୍କୁ ଜୀବନ ସାରା ଭଲ ପାଇବାକୁ ଚାହାନ୍ତି। ତେଣୁ ପ୍ରଥମେ ଦୁନିଆ ସାରାର ଭଲ ପାଇବା ସାଉଣ୍ଟନ୍ତୁ କଳାକାର, ତେଣୁ ଆତ୍ମହତ୍ୟାଟା ଗୋଟେ ବାଟ ନୁହଁ। ତେବେ ତାଙ୍କର ସୁଶାନ୍ତ ସିଂ ରାଜପୁତଙ୍କର ଯୋଉ ଶେଷ ସିନେମା ଥିଲା, ସେ ଶେଷ ସିନେମାରେ ମଧ୍ୟ ସେ ବିଶେଷ କରି ଆତ୍ମହତ୍ୟା ନ କରିବାକୁ ପରାମର୍ଶ ଦେଇଥିଲେ। ନିହାତି ଭାବରେ ମୁଁ ସେଇ କଥା କହୁଥିଲି ଯେ ଗୋଟେ କଳାକାର ସବୁବେଳେ ସମାଜକୁ ଭଲ ବାଟ ଦେଖାଏ, ଭଲ ଦିଶା ଦେଖାଏ, ତେଣୁ ଯୋଉ କଳାକାର ଏସବୁ କଥା କରେ ସେ କଳାକାର ନିଜେ ସେ ବାଟକୁ ନ ଯିବା ଉଚିତ, ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହଉଛି ଏଇଆ ଯେ କଳାକାର ଜୀବନରେ ଏମିତି ଅବସାଦ ଆସିବ, ଜୀବନ ସାରା ଆସିବ, ଜୀବନ ସାରା କଷ୍ଟ ଆସିବ, ଏସବୁକୁ ଝେଲିକି ପ୍ରଶଂସକ ମାନଙ୍କୁ ଖୁସି ବାଣ୍ଟିବା ହଉଛି ଆମର ପ୍ରଥମ କାମ। ତେଣୁ ନିଶ୍ଚିତ ଭାବରେ ସୁଶାନ୍ତ ସିଂ ରାଜପୁତଙ୍କର ଏମିତି ଗୋଟେ ଅଚାନକ ବିଦାୟ ମତେ କେବଳ ଦୁଃଖ ଦେଇନି, ତାଙ୍କ ପ୍ରଶଂସକ ମାନଙ୍କୁ ବହୁତ ଦୁଃଖ ଦେଇଛି, ବହୁତ ଫୋନ୍ ବି ଆସୁଛି ମତେ ଆ ଭିତରେ ଯେ ଭାଇ ଏସବୁ ଘଟିଯାଇଛି। ତେଣୁ ମୁଁ ନିଶ୍ଚିତ ଭାବରେ କହିବି ଯେ ଆଗାମୀ ଦିନ ମାନଙ୍କରେ ଯୋଉ କଳାକାର ମାନେ ଏସବୁ କରିବା ପାଇଁ ଭାବୁଛନ୍ତି, ଆତ୍ମହତ୍ୟା ଗୋଟେ ବାଟ ନୁହଁ, ସେମାନେ ଜୀବନ ବଞ୍ଚିବା ଶିଖନ୍ତୁ, ମୃତ୍ୟୁ କଣ ଜାଣିଲେ ପ୍ରଥମେ ଜୀବନ ବଞ୍ଚିବା ଶିଖି ହବ। ନିଶ୍ଚିନ୍ତ ଭାବରେ ମୃତ୍ୟୁ କଣ ଜାଣିଲେ ହିଁ ଜୀବନ ଜିଇଁବା ସହଜ ହେବ। ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ ବାପୁ ଗୋସ୍ୱାମୀ। ଏଥିରେ ବାପୁ ଗୋସ୍ୱାମୀ ସେ ଯାହା ସୂଚନା ଦେଉଥିଲେ, ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ହୋଇଛି ମୁମ୍ବାଇ ବାନ୍ଦ୍ରା ସ୍ଥିତ ବାସଭବନରେ ଆତ୍ମହତ୍ୟା କରିଥିବା ସୂଚନା ମିଳୁଛି, ଯାହା ବେକରେ ଫାଶୀ ଲଗେଇ ସେ ଆତ୍ମହତ୍ୟା କରିଥିବା ମଧ୍ୟ ସୂଚନା ଆସୁଛି, ଯାହା ସିନେମା ଜଗତ ପାଇଁ ଏକ ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ ଆଉ ସଂଘର୍ଷ।